ହ୍ୟାଲୋ ପିଲାମାନେ, ମୁଁ ପ୍ରିୟା ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ମଜାଦାର ଗପ, ଯାହା ସବୁ ଛୋଟ ପିଲାମାନଙ୍କ ପସନ୍ଦ। ତେବେ ଶୁଣିବା ଆଜିର ଗପଟି, ଯାହାର ନାଁ ହେଉଛି ସୁନା ଅଣ୍ଡା। ଛୋଟ ପିଲାମାନଙ୍କୁ ତ ଗପ ଶୁଣିବାକୁ ବହୁତ ପସନ୍ଦ ନା, ସେଥିପାଇଁ ମୁଁ ସେମାନଙ୍କ ପାଇଁ ଖାସ୍ ନେଇ ଆସିଛି ଆଜି ଏଇ ଗପଟି। କେଉଁ କାଳର କଥା, ମାନେ ବହୁତ ଦିନ ପୂର୍ବର କଥା। ଜଣେ ଲୋକ ବତକଟିଏ ପାଳିଥାଏ। ଗୋଟିଏ ଲୋକ ବତକଟି ପାଳିଥାନ୍ତି। ବତକଟି ବଡ଼ ଅଦ୍ଭୁତ। ବତକଟି ବହୁତ ଅଦ୍ଭୁତ। ସେ ସବୁଦିନ ଗୋଟିଏ ମାତ୍ର ଅଣ୍ଡା ଦିଏ। ସେ ସବୁଦିନ ମାତ୍ର ଗୋଟିଏ ଅଣ୍ଡା ଦିଏ। ଅଣ୍ଡାଟି ସାଙ୍ଗେ ସାଙ୍ଗେ ସୁନା ପାଲଟି ଯାଏ। ଅଣ୍ଡାଟି ସାଙ୍ଗେ ସାଙ୍ଗେ ସୁନା ହୋଇଯାଇଥାଏ। ଲୋକଟି ଅଣ୍ଡାକୁ ବିକିବାକୁ ନିଏ ନାହିଁ। ସେଇ ଲୋକଟି ଅଣ୍ଡାକୁ ବିକେ ନାହିଁ। ସବୁଦିନ ଗୋଟିଏ ଟାଣୁଆ ବକ୍ସରେ ଅଣ୍ଡାକୁ ରଖେ। ସବୁଦିନ କ'ଣ କରେ, ସେ ଅଣ୍ଡାକୁ ଗୋଟିଏ ଟାଣୁଆ ବକ୍ସ ଭିତରେ ରଖିଥାଏ। ପୃଥିବୀର ସବୁଠୁ ବଡ଼ ଧନୀ ହେବାକୁ ଦିନ ରାତି ଭାବୁଥାଏ। ସେ ଭାବୁଥାଏ ଯେମିତି ମୁଁ ପୃଥିବୀରେ ସବୁଠୁ ବଡ଼ ଧନୀ ହୋଇଯିବି। ବାକ୍ସଟିକୁ କିପରି ସୁନା ଅଣ୍ଡାରେ ପୂରିଯିବ ତାହାର କେବଳ ସେଇ ଚିନ୍ତା ଲାଗିଥାଏ। ସେଇ ଯେଉଁ ବାକ୍ସଟି ଥାଏ ସେଇଟା କେମିତି ସୁନା ଅଣ୍ଡାରେ ଫୁଲ୍ ହୋଇଯିବ ତାର ସେହି ଚିନ୍ତା ହିଁ ଥାଏ। ହେଲେ କ'ଣ ହୋଇଛି ପିଲାମାନେ, ଦିନେ ସେ ଆଉ ଅପେକ୍ଷା କରିଲା ନାହିଁ। ଦିନେ କ'ଣ ହେଲା ପିଲାମାନେ, ସେ ଆଉ ଅପେକ୍ଷା କରିଲା ନାହିଁ। ତା ମନକୁ ଆସିଲା ଯେ ବତକଟିର ଦେହ ଭିତରେ ନିଶ୍ଚୟ ସୁନା ହୋଇଥିବ। ତାହା ନହେଲେ ସେ ସୁନା ଅଣ୍ଡା ଦିଅନ୍ତା କିପରି? ସିଏ ଭାବିଲା ବତକଟି ନିଶ୍ଚୟ ସୁନା ହୋଇଥିବ, ନହେଲେ ସେ ସୁନା ଅଣ୍ଡା କିପରି ଦେଇଥାନ୍ତା? ଏ କଥା ଭାବି ସେ ବତକଟିକୁ ମାରିଦେଲା। ତା ଦେହ ଭିତରେ କାଟି ଦେଖିଲା ସୁନା କାହିଁ, କିନ୍ତୁ ସୁନା ନାହିଁ। ଲୋକଟିର ମୁଣ୍ଡ ଚମକି ପଡ଼ିଲା। ସେ କ'ଣ କଲା, ବତକଟିକୁ କାଟିଦେଲା। କାଟିଲା ପରେ ଦେଖିଲା କ'ଣ, ବତକଟିର ଦେହରେ କିଛି ନାହିଁ, ସୁନା କୁଆଡ଼ୁ ଆସିବ? ତ ତା ମୁଣ୍ଡ ଚମକି ପଡ଼ିଲା। ଧନୀ ହେବା ଆଶାରେ, ଧନୀ ହେବାର ନିଶାରେ ସୁନାର ଅଣ୍ଡା ଦେଉଥିବା ବତକଟିକୁ ମାରିଦେଲା। ଧନୀ ହେବାର ଲାଳସାରେ ସିଏ କ'ଣ କରିଲା, ସୁନା ଦେଉଥିବା ବତକଟିକୁ ମାରିଦେଲା ବୋଲି ଅନୁତାପ କରିଲା। କିନ୍ତୁ ଲେଡ଼ି ଗୁଡ଼ କହୁଣୀକୁ ବୋହି ଯାଇଥିଲା। କିନ୍ତୁ କ'ଣ ହେବ, ବତକଟି ତ ମରିଯାଇଥିଲା ନା, ଆଉ ଅନୁତାପ କଲେ କ'ଣ ସିଏ ଆଉ ଫେରି ଆସିବ କି? ପିଲାମାନେ, ଏଥିରୁ ତୁମେ କ'ଣ ଶିଖିଲ? ଜୀବନରେ ସଫଳତା ପାଇବାକୁ ଧୈର୍ଯ୍ୟ ଧରିବାକୁ ପଡ଼େ ଓ କଠିନ ପରିଶ୍ରମ କରିବାକୁ ବି ପଡ଼େ। ଆମେ ଘରେ ବସିକି ସ୍ୱପ୍ନ ଦେଖିବାଟା ଠିକ୍ ନୁହଁ। ଯେପରି ସେଇ ଲୋକଟି ଭାବିଲା ମୁଁ ବତକଟିକୁ ମାରିଦେବି, ଏକାଥରକେ ଧନୀ ହେଇଯିବି, କିନ୍ତୁ ତାର ସବୁ ଆଶାରେ ପାଣି ଫାଟିଗଲା। କାରଣ ବତକଟି ତ ମରିଗଲା ନା। ଯଦି ସିଏ ତା ପାଖରେ ରହିଥାନ୍ତା, ଗୋଟେ ଗୋଟେ ଅଣ୍ଡା ଦେଇଥାନ୍ତା, ତ ସେ ଜୀବନରେ ବହୁତ ଧନୀ ହେଇପାରିଥାନ୍ତା। କିନ୍ତୁ ତାର ମୂର୍ଖାମି ଯୋଗୁରୁ ସିଏ ଆଜି ଅନୁତାପ କରିବାକୁ ପଡ଼ିଲା। ଆଚ୍ଛା ପିଲାମାନେ, ଗପଟିରୁ ତୁମେମାନେ କ'ଣ ଶିଖିଲ କମେଣ୍ଟ ମାଧ୍ୟମରେ ଜଣାଇବ ଓ ଭିଡ଼ିଓଟିକୁ ଲାଇକ୍ କରିବ। ଆମେ ଆଉ ଥରେ ଆଉ ଗୋଟିଏ ଭିଡ଼ିଓରେ ଦେଖା ହେବା। ଟେକ୍ କେୟାର ପିଲାମାନେ।